ସାଙ୍ଗମାନେ ଆଜି ଆସନ୍ତୁ ଆମେ ଦେଖିବା ଆମ ଗାଁରେ ସବୁଠାରୁ ଭଲ ମୁରୁଜ କିଏ ପକାଇଛନ୍ତି। ଆଉ ଆପଣମାନେ ବି କମେଣ୍ଟରେ କହିବେ କେଉଁ ଚଉରାଟି ଆପଣମାନଙ୍କୁ ସବୁଠୁ ସୁନ୍ଦର ଦିଶୁଛି। ଏ ଦେଖନ୍ତୁ ଗୋଟେ ଚଉରା, ଆଉ ଏଟା ବି ଜଣଙ୍କର ମୟୂର ସହିତ ବାଛୁରୀ ଆଉ ତାଙ୍କ ମା ଅଛନ୍ତି। ଆଉ ଏଇଟା ବି ଦେଖନ୍ତୁ ଶଙ୍ଖରେ ହେଇଛି ଜଗନ୍ନାଥ। ଆଉ ଏଇଠି ବି ଜଣେ କରିଛନ୍ତି କାଳିଆ ବଳିଆ ସୁଭଦ୍ରା, ଦେଖନ୍ତୁ କେମିତି ହେଇଛି। ଆଉ ଏଇଠି ବି ଫୁଲରେ ଜଗନ୍ନାଥ ଦେଖନ୍ତୁ। ଆଉ ଏଇଠି ବି ଗୋଟେ ଜଗନ୍ନାଥ ହେଇଛନ୍ତି, ଶଙ୍ଖ ଚକ୍ର ଧରିଛନ୍ତି ଜଣଙ୍କର। ଆଉ ଏଇଠି ବି ଗୋଟେ ଜଗନ୍ନାଥ ହେଇଛନ୍ତି। ଏଇଟା ଆଜ୍ଞା ମୁଁ କରିଛି, ଆପଣମାନେ କମେଣ୍ଟରେ କୁହନ୍ତୁ ସବୁଠାରୁ ଭଲ କେଉଁଟା ଲାଗୁଛି।